हेलो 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 सरी गला सीएचएससी बोर्ड एग्जाम खत्म पूरा चिल मारिया को रेडी हाँ मो गामछा देखा रे पछपटे लुचे हाँ ଏବେ ଠିକ ଅଛି ଟିକେ ଅନପ୍ରଫେସନାଲ ହେଇଯିବନି କଥାଟା ବୁଝିପାରୁଛ ନାଇଁ ଦେଖ ଭାଇ କଣ ଗାମୁଛା ଦେଖାଉଛି ପଛପଟେ ଜାଣିଛି ଭାଇ ଓଡ଼ିଆ ଟୋକା ଗାମୁଛା ରହିବନି ରୁମ୍ରେ କିରା କହୁଛ ତୁମେ ହେ ତ ଭାଇ ସମସ୍ତଙ୍କ ଏକ୍ଜାମ ଭଲସେ ଯାଇଥାଉ ଆଇ ହୋପ୍ ଯଦି ନ ଯାଇଛି ଟେନସନ୍ କାହିଁ ନବାର ଭାଇ ଯାହା ହେଲା ହେଲା ଶେଷ କାମ ଖତମ ପଇସା ହଜମ ନା ଭାଇ ବର୍ଷ ଯେତିକି କରିବାର ଥିଲା କରିଦେଲ କାମ ସରିଗଲା ଏବେ ତାକୁ ନେଇକି ଭାବାର କ'ଣଟା ଅଛି କୁହ ଖାଲି ତମେ କିଛି କରିକିନା ମାର୍କ ତ ଉଠେଇ ପାରିବନି କରିକିନା ତ ଆଉ ଲେଖିପାରିବନି ଯାହା ହେଲା ହେଲା ଏବେ ଗୋଟେ କାମ କରିପାରିବ ତମେ କି ତମ ଲାଇନ୍ ଚୁଜ୍ କରିପାରିବ କି ଏବେ କେଉଁ ଲାଇନ୍ରେ ଯିବ ଛୋଟ ଗାଇଡ଼ ବି କହିପାରିବିନି ବାସ୍ ମଜା ୱେରେ ଗୋଟେ ମଜାମସ୍ତି ୱେରେ କିଛି ଗୋଟେ କହିବି ତ 12th ସରିଲା ନା ଏବେ ଆମମାନଙ୍କର ମୋର ବି ତ ସରିଛି ନା ତ ଅଧା ପିଲା ଥିବେ ଯେଉଁମାନେ +3 କରିବେ କମ୍ପଲସରି ସାଇନ୍ସ କଥା କହୁଛି +3 କରିବେ କମ୍ପଲସରି ଆଉ ଅଧା ପିଲା ଯିବେ ଏଣ୍ଟ୍ରାନ୍ସ ଆଡ଼େ ଏଣ୍ଟ୍ରାନ୍ସ ମାନେ JEE NEET ଆଇଜର୍ ନାଇଜର୍ ଏମିତି ସବୁ ଏକ୍ଜାମ୍କୁ ଯିବେ ଆଉ କିଛି ଜଣ ଯିବେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେମିତି ଆମର CHSL ଯେଉଁଟା 12th ପରେ ଦେଇ ହୁଏ ତ ଜାଣିନ ହେଲେ ଚେକ୍ କର ଏକ୍ଜାମ୍ ପାଇଁ CHSL ଏକ୍ଜାମ୍ ଦେଇପାରିବ ତୁମକୁ ଆଟଲିଷ୍ଟ 18 ବର୍ଷ ହେଇଥିବା ଦରକାର ଆଉ 12th ପାସ୍ ହେଇଥିବା ଦରକାର CHSL ଏକ୍ଜାମ୍ ବି ଅଛି ବାକି ଏମିତି ସବୁ ଲାଇନ୍ରେ ଡିଭାଇଡ଼ ହେଇଯିବେ କିନ୍ତୁ ଭାଇ 11th ଆଉ 12th ଯେଉଁ ମଜା ଥିଲା ଆଉ ତୁମକୁ ଏବେ ପ୍ରାୟ ମିଳିବନି ଏତିକି ଟାଇମ୍ ଯଦି ତୁମେ ମଜା କରିଛ 11 12th ତାହେଲେ ଏଇଟା ନା ଭାଇ ତୁମର ଜୀବନ ପାଇଁ ପୁରା ଲାଇଫ୍ ଟାଇମ୍ ମେମୋରି ହେଇକି ସେଭ୍ ରହିଲା ଏତେ ମସ୍ତ ମେମୋରି ଆଉ ମିଳିବନି ଯଦି ମଜାମସ୍ତି କରିନ ତାହେଲେ ରିପେଣ୍ଡ କରିବ ତୁମେ ନିଶ୍ଚିନ୍ତ ସିଓର ଯଦି ଏଇ ଟାଇମ୍ରେ ମଜାମସ୍ତି କରୁଛ ଦେଖ ଭାଇ ପାଠପଢ଼ା ଠିକ୍ ଅଛି ପାଠପଢ଼ା ଇଜ୍ ଇମ୍ପୋର୍ଟାଣ୍ଟ ଆଇ ନୋ ଦ୍ୟାଟ୍ ବଟ୍ ଷ୍ଟିଲ୍ ଗୋଟେ କଥା କହିବି ନା କି ପାଠପଢ଼ା ସହିତ ଯେଉଁମାନେ ମଜାମସ୍ତି କରୁଛ ସେମାନଙ୍କ ପାଇଁ ପରଫେକ୍ଟ ଯେଉଁମାନେ ମଜାମସ୍ତି କରୁଛ ତାଙ୍କ ପାଇଁ ବଢ଼ିଆ ଯେଉଁମାନେ ଖାଲି ପଢ଼ିଛ ନା ଭାଇ ବେକାର ମଜା ଲାଗୁଛି ଆରେ ନାଇଁ ସତରେ କହୁଛି କାହିଁକି ନା 11 12th ଯେତେବେଳେ ଆମେ ଆମ ପାଇଁ କ'ଣ ଏଇଟା ସ୍କୁଲରୁ କଲେଜ ହେବା ନା ଏଇଟା ଆକ୍ଚୁଆଲିରେ କହିବାକୁ ଗଲେ ଏଇଟା କଲେଜ ନୁହେଁ 12th ସ୍କୁଲରେ ହିଁ ଯାଉଛି ବଟ୍ ଆମ ଓଡ଼ିଆ ପିଲାଙ୍କ ପାଇଁ ଯେଉଁମାନେ ସବୁ CHSE ବୋର୍ଡ଼ରୁ ଆସୁଛନ୍ତି ସେମାନେ ଜାଣିଥିବେ କି 10th ପରେ ଆମେ ଅଲଗା ଗୋଟେ କଲେଜ ମାନେ ଜାଗାକୁ ସିଫ୍ଟ ହେବୁ ସେଇଟା ସ୍କୁଲ କୁହନ୍ତି ପଛେ ଅନ୍ୟମାନେ ସ୍କୁଲ କୁହନ୍ତୁ ପଛେ ଆମେ କେଉଁ କଲେଜ ନାଇଁ ଭାଇ ଆମର 11 12th ଆମେ କଲେଜରେ ପଢ଼ୁଛୁ ଏଇ କଲେଜର ନାଁ ନେଉ ଠିକ୍ କି ନାହିଁ ତ କଥା ହେଉଛି ନା କଲେଜ ଲାଇଫ୍ର ମଜା ଏଇଟା କି ସେଇ ଟାଇମ୍ରେ ଯେତିକି ତୁମେ ମଜାମସ୍ତି କରିବ ସେଇଟା ଲାଇଫ୍ ଟାଇମ୍ ରହିବ ଯେମିତି ସ୍କୁଲ ଲାଇଫ୍ ଗୋଟେ ଥିଲା 10ମ ପର୍ଯ୍ୟନ୍ତ ଠିକ୍ ନା ନାହିଁ ସେ ପର୍ଯ୍ୟନ୍ତ କିଛି ପଢ଼ାର ଷ୍ଟ୍ରେସ୍ ନଥିଲା ଏତେ କିଛି ନଥିଲା 10th ଆସିଲା ଟିକେ ପଢ଼ିଦେଲେ ସରିଲା ଠିକ୍ ନା ନାହିଁ ବାକି ସେମିତି ନା 11 12th ମଜା ପୁରା ମସ୍ତ ଭାଇ ଯିଏ ନେଇଛି ଜାଣିଛି ଭାଇ ଠିକ୍ ସେ ବୁଲାବୁଲି ସାଙ୍ଗମାନଙ୍କ ସହିତ ମିଶାମିଶି ମିଶିକିନା ହୋଲି ଖେଳିବା ଫାଷ୍ଟ ଏମିତି ହୁଏ କି 11th ଫାଷ୍ଟ ଟାଇମ୍ ପିଲାମାନେ ଆସନ୍ତି ସବୁ ହଷ୍ଟେଲକୁ ଯେଉଁମାନେ 10th ପର୍ଯ୍ୟନ୍ତ ହଷ୍ଟେଲ ଯାଇନଥାନ୍ତି ସେମାନେ ଫାଷ୍ଟ ଟାଇମ୍ ସବୁ ହଷ୍ଟେଲକୁ ଆସନ୍ତି ଘରଠୁ ଟିକେ ଦୂରେଇକିନା ସେତେବେଳେ ସେମାନେ ଜାଣନ୍ତି କି ସାଙ୍ଗମାନଙ୍କ ସହିତ ମିଶିକି ରହିବାର ଗୋଟେ ହଷ୍ଟେଲରେ ମୂଲ୍ୟ କ'ଣ ତାର ମିନିଂ କ'ଣ ତାର ମଜା କ'ଣ ତ ମାନେ 11 12 ଗୋଟେ ନୂଆ ଏକ୍ସପିରିଏନ୍ସ ଦିଏ ମଣିଷ ଜୀବନରେ କାହିଁକିନା ଫାର୍ଷ୍ଟ ଟୁ 10th ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ପଢ଼ିକି ଆସିଥାଉ ପ୍ରାୟରେ ମାନେ ମୋଷ୍ଟଲି ପିଲା କ'ଣ ଫାର୍ଷ୍ଟ ଟୁ 10th ପର୍ଯ୍ୟନ୍ତ ଗୋଟେ ଜାଗାରେ ପଢ଼ିକି ଆସନ୍ତି ଆମ CHSE ବୋର୍ଡ଼ କଥା ହେଉଛି BSc ଓଡ଼ିଶାରୁ CHSE ଯେତେବେଳେ ସିଫ୍ଟ ହେଉଛେ ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 11 12 ମାନେ ଟିକେ ଅଲଗା ଜାଗାକୁ ଯାଉ ନାଇଁ କି ଅଲଗା କଲେଜରେ ଆଡ଼ମିସନ୍ ନେଉ ଟିକେ ଘରଠୁ ଦୂରରେ ଯାଉ କିଏ ଭୁବନେଶ୍ୱର ଆସେ କିଏ କଟକ ଆସେ ସବୁ ଘର ଛାଡ଼ିକିନା ଗାଁ ଫାଁ ଛାଡ଼ିକିନା ହାଇୟର ଷ୍ଟଡି କରିବେ ବୋଲି ଠିକ୍ ନା ନାହିଁ ସେଇ ଟାଇମ୍ରେ ଯେଉଁ ମଜାଟା ନା ସେଇ ଟାଇମ୍ରେ ଯେଉଁ ନୂଆ ନୂଆ ଏକ୍ସପିରିଏନ୍ସେସ୍ କି ଅଲଗା ଜାଗାକୁ ଯାଇକିନା ଏକା ରହିବାର ଯେଉଁ ଏକ୍ସପିରିଏନ୍ସେସ୍ ସାଙ୍ଗମାନଙ୍କ ସହିତ ମିଶିକିନା ସାଙ୍ଗମାନଙ୍କୁ ଗୋଟେ ପରିବାର ଭାବିକିନା ରହିବାର ଯେଉଁ ଏକ୍ସପିରିଏନ୍ସେସ୍ ସେଇଟାର ମଜା ଧୂଆଁ ପୁରା ଅଲଗା ଚୋଖା ପୁରା ନିଆରା ପୁରା ତା ସହିତ ଆଉ କିଛି କମ୍ପେୟାର କରିବି ହେବନି ଆଉ ରହିଲା ତୁମର ଏକ୍ଜାମ୍ ଟାଇମ୍ ଆସିଗଲା ମାନେ ଏବେ ତୁମେ ମଜାମସ୍ତି କରିଦିଅ 2-3 ଦିନ କରିଦିଅ ତାପରେ ତ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ JEEର ଯେଉଁମାନେ ସବୁ ଫର୍ମ ଫିଲ୍ଅପ୍ କରିଥିବେ ସେମାନଙ୍କ ଡେଟ୍ ବି ଆସିସାରିଲାଣି ବୋଧେ 1ରୁ 10 ପର୍ଯ୍ୟନ୍ତ ବୋଧେ JEE ଏକ୍ଜାମ୍ ଅଛି ତୁମର JEE ମେନ୍ସ ଦିଅ ତାପରେ NEET ଦିଅ ତାପରେ ତୁମର IIT ଏକ୍ଜାମ୍ ବୋଲି ବି ଗୋଟେ ଅଛି ଆଉ ବହୁତ ସାରା ଏକ୍ଜାମ୍ ଅଛି ଭାଇ ଏବେ କ'ଣ ଖାଲି ଏକ୍ଜାମ୍ ହିଁ ଏକ୍ଜାମ୍ ଦେଉଥିବ ଭାଇ ଯେଉଁମାନେ +3 କରିବେ ଭାଇ ତାଙ୍କର ପାଇଁ ଏତେ ଚିନ୍ତା ନାହିଁ ଯଦି ଭଲ ପରସେଣ୍ଟେଜ୍ ଆସିଗଲା ତ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯିବ ଆରାମସେ +3 କରିପାରିବ ବଟ୍ ଯେଉଁମାନେ ଏଣ୍ଟ୍ରାନ୍ସ ଲାଇନ୍ରେ ପଶିଗଲେ ସତ୍ୟାନାଶ ଭାଇ ଏବେ ସେମାନେ ଏନ୍ଜୟ କରି ହିଁ ପାରିବେନି କାହିଁକିନା ତାଙ୍କ ଏକ୍ଜାମ୍ ପରେ ଏକ୍ଜାମ୍ ଲାଗିଛି ଏନେ ପୁରା ଧୂଆଁଧାର ଏକ୍ଜାମ୍ ଲାଗିଛି ଗୋଟେ ଯାଉଥିବ ଆଉଟ୍ ଯାଉଥିବ ଏକ୍ଜାମ୍ ମାନେ ଧୂଆଁଧାର ଲାଗିବ ଏବେ ଯେଉଁମାନେ ସବୁ ଏଣ୍ଟ୍ରାନ୍ସ ପାଇଁ ରେଡ଼ି ହେଉଛ ଭାଇ ମୁଣ୍ଡରେ ପଗଡ଼ି ବାନ୍ଧି ଦିଅ ଗାମୁଛା ଟାଇଟ୍ କରିଦିଅ ଭାଇ ମାନେ ଧୂଆଁ ଫାଟିବ ଏନେ ତୁମମାନଙ୍କର ଠିକ୍ ଅଛି ବାକି ରହିଲା +3 ମାନଙ୍କର ତ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବେ ତାପରେ ଆଡ଼ମିସନ୍ ହେଇଯିବ
तापर भाई पुणी चिल मारे +3 पिला भाई चिल है बाकी आम एंट्रांस पिला जो मैंने सब रही सत्यानाश हो तुम यही जो मसे 2 मास रहा ना सत्यानाश कर तुमको मैंने खटेबे घरे घरे कह पढ़ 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 मुंड पूरा पागल हो चुटी पूरा पाचिज तुम मानकर है बाकी थरे यदि पाईगल देन इट्स ओके भाई तापर तो सब तो ओबियसली किसी वर्ष तुम एंजॉय कर जो मैंने भी हो एंट्रांस पिला हूँ +3 पिला हूँ एंजॉय तो कर भाई निज पढ़ा टाइम रे बाकी यही टाइम एंट्रांस पिला बहुत हार्ड भाई बहुत हार्ड माने राण अच्छी भाई जो फाटिला बेला फाट भाई कहनी आ बहुत पिला ड्रप भी ने जो मान जे नीट फर्स्ट अटेम्प्ट हेनी से कहे ड्रप नहीं आर वर्ष पढ़ी पुणी थोड़े दबू ताकि रैंक आस गवर्नमेंट कॉलेज में मिल जदि जो मान पैसा अच्छी से तो भाई जहाँ बापा पाखे पैसा तार कौन दरकार भाई सी तो भाई आराम से प्राइवेट कॉलेज एडमिशन करदे सरला भाई बाकी जो मान पैसा ना जो मैंने गवर्नमेंट ही अप्लाई कर ओबियसली भाई ड्रप ने आउ ड्रप नेला पर जब पाइबे तो मस्त आ ड्रप ना न पाइले ताहले जो हृदय भांगिब ना ब्रेकअप ठू भी आहरी सांघातिक मजा करी भाई आउ पढ़ापढ़ी कर मजा मस्ती कर आज गोटे सरची एग्जाम है आज भलसे मजा मस्ती कर धूमधाम कर दियो पूरा माने जो मैंने भी मना कर रंग लगे ना समस्त रंग लगा आज नहीं होली जाइला ना रंग तो बची ना सब रंग नहीं बोड़ी दियो एका मुह पूरा निशी दियो पूरा चारिआडे एमती आउ 10 दिन पर छाड़ियोनी सा एमती रंग आनिक मार है आ धुआंधार मजा मस्ती कर भाई पार्टी सार्टी हो गोटे एग्जाम सरला आमती मजा मस्ती चल था बाकी तो रहा जीवन एने स्टार्ट हो आम मानकर बहुत सारा जिनस आसो ए नुआ नुआ शिखा लाइफ को कुआडे नबार अच्छी कुआडे ना सेटा भी जानवर अच्छे ठीक ना नहीं हाँ कहीपर गोटे बहुत ड्रास्टिक चेंज आम लाइफ रे आसवाक जाऊँगी जोटा को अधा लोग जानते अधा लोग जाना बट सब जानी ओबियसली लास्ट मोमेंट समस्त जाना पड़ो ही से तो जाना कंपलसरी ठीक अच्छे बाकी भाई से पर्यंत एंजॉय करो टेक केयर बाय लव यू मो साइड रो समस्त को आउ जाऊ जाऊ गोटे कम कर कि सब्सक्राइब बटन क्लिक करना बेल आइकन दबाई ऑल सेट कर आ वीडियो लाइक कर गोटे सुंदर कमेंट गोटे ब्यूटीफुल कमेंट गोटे टाइप करके जापर कि मो भाई माने मो एति तो कर दियो लव यू ऑल साइनिंग आउट।